କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ। 31 ଗୋଟି ପଞ୍ଚାୟତକୁ ନେଇ ଏହି ବ୍ଲକ ଗଠିତ। ବୋରିଗୁମା ଠାରୁ କୁମୁଲି ମଧ୍ୟରେ ପ୍ରାୟ 13 ଗୋଟି ପଞ୍ଚାୟତ ଆସେ। ପ୍ରତିଦିନ ବୋରିଗୁମା ଠାରୁ କୁମୁଲି ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ସେଥିରେ ପୁଣି ରାସ୍ତାର ଦୁଇ ପାର୍ଶ୍ୱରେ ପରିବା ବିକାଳୀଙ୍କ ଉଠା ଦୋକାନ ଏବଂ ଠେଲା ଭିଡ଼ ଜମାଇଥାନ୍ତି। ତା ସାଙ୍ଗକୁ ପରିବା ଗ୍ରାହକଙ୍କ ବେପରୁଆ ମୋଟରସାଇକେଲ ପାର୍କିଂ। 200 ମିଟର ରାସ୍ତା ଅତିକ୍ରମ କରିବାକୁ ପ୍ରାୟ 15 ମିନିଟ୍ ସମୟ ଲାଗିଯାଏ। ସେହି ରାସ୍ତାରେ ହିଁ ସାପ୍ତାହିକ ହାଟ ଏବଂ ଦିନର ଟ୍ରାଫିକ୍ ସମସ୍ୟା ନ କହିବା ଭଲ। ଅନେକ ସମୟରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଟ୍ରାଫିକ୍ରେ ଫସି ରହିବା ଦେଖିବାକୁ ମିଳିଥାଏ। ଟ୍ରାଫିକ୍ ସମସ୍ୟା ଯୋଗୁଁ ଅତି ଜରୁରୀ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଯେ ବଡ଼ ଦୁର୍ଘଟଣା ଘଟିବ ତାହା କିଛି କହିହେବ ନାହିଁ। ପ୍ରଥମ କଥା ହେଲା ଯେଉଁ ବଜାର ବସୁଛି, ଯେଉଁ ନୂଆ ଗାଁ ନୂଆ ଗୁଡ଼ାରେ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ପିଣ୍ଡି ଏବଂ ବଜାର କରାହୋଇଛି, ସେଇଠିକି ଯଦି ସମସ୍ତଙ୍କୁ ପଠାନଯିବ, ଏହା ଯଥା ପୂର୍ବଂ ତଥାପର ଭଳିଆ ଅବସ୍ଥା ରହିବ। ବର୍ତ୍ତମାନ ଯେହେତୁ ଆମର ସେଠି ପ୍ରୋଜେକ୍ଟ ଚାଲିଛି ଭାରତମାଳା, ବହୁତ ହେଭି ଟ୍ରକ୍ସ ଡମ୍ପର୍ସ ମେସିନ୍ସ ସବୁ ପାସ୍ କରୁଛି ସେପଟେ, ଆଉ ସେପଟେ ବିଭିନ୍ନ ଆମର ପଞ୍ଚାୟତ ରହିଛି, ଯେଉଁମାନେ ଲୋକ ଯିବା ଆସିବା ଗାଡ଼ି ଘୋଡ଼ା ବସ୍ ବି ଯାଉଛି, ତେଣୁ ବହୁତ ଅସୁବିଧା ହେଉଛି। କେବଳ ପ୍ରଶାସନକୁ କହିଲେ ହେବନି, ଆମେ ଜନସାଧାରଣ ମଧ୍ୟ ସମସ୍ତେ ସଚେତନ ହୋଇକି ସମସ୍ତଙ୍କୁ ବୁଝାବୁଝି କରିକି ବର୍ତ୍ତମାନ ଯଦି ଆମେ ସେଠି ନେଇଯିବା, ସେଠି ମଧ୍ୟ ସବୁ ସୁବିଧା ଅଛି, ପିଣ୍ଡି ଅଛି, ସେଠି ଆମର ଧାନ ମଣ୍ଡି ବି ହେଉଛି, ତେଣୁ ଏଇଟା ଗଲେ ଆମକୁ ବହୁତ ଭଲ ହେବ, ଲୋକ ବି ଟିକିଏ ଆରାମରେ ଯାଇକି ନେଇକି ଆସିପାରିବେ। ବୋରିଗୁମା କୁମୁଲି ରାସ୍ତାରେ ସାପ୍ତାହିକ ହାଟ ବସିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ତାକୁ ଦୃଷ୍ଟିରେ ରଖି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପୁରୁଣା ବୋରିଗୁମା ନିକଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହାଟପିଣ୍ଡି ନିର୍ମାଣ କରିଥିଲେ, କିନ୍ତୁ ପ୍ରଶାସନର ଅବହେଳା ହେଉ କିମ୍ବା ଲୋକଙ୍କ ସଚେତନତାର ଅଭାବ, ଏ ପାଇଁ ହାଟପିଣ୍ଡିରେ ହାଟ ବସୁନାହିଁ। ଆଉ ଏବେ ସେହି ହାଟପିଣ୍ଡି ଖତ ଖାଉଛି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଅନୈତିକ କାର୍ଯ୍ୟ ପାଇଁ ଏହା ଏବେ ଆଡ୍ଡାସ୍ଥଳ ପାଲଟିଛି। ସାପ୍ତାହିକ ହାଟଟି ଯଦି ପ୍ରଶାସନ ସ୍ଥାନାନ୍ତରିତ କରିବେ, ତେବେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ବୋଲି କହିଛନ୍ତି ଗ୍ରାମବାସୀ। ଗତ ଦିନରେ ବି ଆମେ ଚେଷ୍ଟା କରୁଥିଲୁ ଯେ କରୋନା ଟାଇମ୍ରେ ଭିଡ଼ ହେଲା, ଏଠି କଟକଣା ଥିଲା, ସେତେବେଳକୁ ଆମେ ଚେଷ୍ଟା କରି ଘୁଞ୍ଚେଇଥିଲୁ। ଗୋଟେ ସପ୍ତାହ ଦୁଇ ସପ୍ତାହ ବସିଲେ ତା'ପରେ ଫେର୍ ମାନେ ଆସ୍ତେ ଆସ୍ତେ ଏଠିକି ପୁରୁଣା ସ୍ଥାନକୁ ଆସିଲେ। ଅଳ୍ପ ଦିନ ଭିତରେ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ ବା ଘୁଞ୍ଚେଇବା ପାଇଁ ଚେଷ୍ଟା କରିବୁ ପୋଲିସ ମାଧ୍ୟମରେ ଡିପାର୍ଟମେଣ୍ଟକୁ ସହାୟତାରେ। ଦେଖନ୍ତୁ, ମୁଁ ସେଇଟା ତହସିଲ ପ୍ରଶାସନ ଆଉ ଆଇଏଏସ୍ ସହିତ ଡିସ୍କସନ୍ କରିକି ବହୁତ ଜଲ୍ଦି ତା'ର ପଦକ୍ଷେପ ନେବି, କାରଣ ସେଇଠି ବହୁତ ଭିଡ଼ ହେଉଛି, ହାଟ ଯେହେତୁ ଅଛି, କିନ୍ତୁ ଆଉ ଆରାମସେ ବାଲା ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ବନେଇଛନ୍ତି, ସେଇଠି ଯିବା ଲୋକ ଯିବାକୁ ନାରାଜ ହେଉଛନ୍ତି, ସେଇ ଲାଗି ଆମେ ପଦକ୍ଷେପ ନେବୁ ଆଇଏଏସ୍ ଆଉ ତହସିଲ ପ୍ରଶାସନ ସହିତ ମିଶିକି। ସାଧାରଣ ଖାଉଟିଙ୍କର ଉପକାର ନିମନ୍ତେ ଲକ୍ଷାଧିକ ଟଙ୍କା ବିନିମୟରେ ହାଟପିଣ୍ଡି ନିର୍ମାଣ କରାଯାଇଛି। ସାପ୍ତାହିକ ହାଟପିଣ୍ଡି ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାପ୍ତାହିକ ହାଟକୁ ସ୍ଥାନାନ୍ତରିତ କରାଯାଇପାରୁନି, ଯାହାଫଳରେ ନାନା ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। କେତେବେଳେ ଯେ ଏଇ ଟ୍ରାଫିକ୍ ସମସ୍ୟା ପାଇଁ ଜୀବନ ଚାଲିଯିବ ତାହା ମଧ୍ୟ କହିହେବ ନାହିଁ। କେବେ ଏଇ ସାପ୍ତାହିକ ହାଟକୁ ସ୍ଥାନାନ୍ତରିତ କରାଯିବ ଏବଂ କେବେ ଏଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଜୟପୁର ବରଗୁମାର ଅମ୍ରିତ ଫଟଲା, ଅର୍ଗସ ନ୍ୟୁଜ୍।